2012 ମସିହା ଡିସେମ୍ବର 16ରେ ସାରା ଭାରତକୁ ଦୋହଲାଇ ଦେଇଥିବା ସେହି ଲୋମଟାଙ୍କୁରା ବୀଭତ୍ସ ଗଣଦୁଷ୍କର୍ମ ଘଟଣାର ସବୁକିଛି ଅନ୍ତ ଘଟିଛି ଆଜି 2020 ମାର୍ଚ୍ଚ 20 ସକାଳ 5ଟା 30 ମିନିଟରେ। ଦୀର୍ଘ 2650 ଦିନର ନ୍ୟାୟିକ ସଂଗ୍ରାମର ପରିସମାପ୍ତି ଘଟିଛି ତିହାର ଜେଲ ଭିତରେ ପବନ ଜହ୍ଲାଦର ଗୋଟିଏ ଝଟକା ଫାଶୀ ଲିଭର ଟଣାରେ। 23 ବର୍ଷୀୟ ପାରାମେଡିକାଲ ଛାତ୍ରୀ ନିର୍ଭୟାଙ୍କୁ ଦିଲ୍ଲୀରେ ଏକ ଚଳନ୍ତା ବସ୍ ଭିତରେ ଛଅ ଜଣ ଦୁର୍ବୃତ୍ତ ଦୁଷ୍କର୍ମ କରି ଅସହ୍ୟ ଶାରୀରିକ ଆଘାତ ଦେବା ପରେ ଚଳନ୍ତା ବସ୍ ଭିତରୁ ବାହାରକୁ ଠେଲି ଦେଇଥିଲେ। ମୃତ୍ୟୁ ସହିତ ସଂଗ୍ରାମ କରିବାର 13 ଦିନ ପରେ ଡିସେମ୍ବର 29ରେ ନିର୍ଭୟା ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ଛଅ ଜଣ ଅପରାଧୀମାନଙ୍କ ମଧ୍ୟରୁ ଜଣେ ନାବାଳକ ଥିବାରୁ ବାଳ ସୁଧାର ଗୃହରେ ସର୍ବମୋଟ 3 ବର୍ଷ ରହି ମୁକ୍ତ ହୋଇଥିବା ବେଳେ ଆଉ ଜଣେ ଅପରାଧୀ ରାମ ସିଂ ତିହାର ଜେଲ ଭିତରେ 11 ମାର୍ଚ୍ଚ 2013ରେ ନିଜକୁ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲା। ଅନ୍ୟ ଅପରାଧୀମାନେ ଅକ୍ଷୟ, ବିନୟ, ପବନ ଓ ମୁକେଶ କୋର୍ଟରେ ପାଇଥିବା ଫାଶୀ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ଦୀର୍ଘ ଦିନର ନ୍ୟାୟିକ ପ୍ରକ୍ରିୟାର ଲୁଚକାଳି ଖେଳ ଖେଳି ଶେଷରେ ଆଜି 2020 ମାର୍ଚ୍ଚ 20 ତାରିଖ ଦିନ ହାର ମାନି ନ୍ୟାୟିକ ପ୍ରକ୍ରିୟା ଆଗରେ ମୁଣ୍ଡ ନୁଆଇଛନ୍ତି। ବାରମ୍ବାର ଧାର୍ଯ୍ୟ ଫାଶୀ ତାରିଖ ଘୁଞ୍ଚି ଯାଉଥିବାରେ ଦେଶର ଜନତା ମଧ୍ୟ ନ୍ୟାୟିକ ପ୍ରକ୍ରିୟା ପ୍ରତି ଅସନ୍ତୋଷ ପ୍ରକାଶ କରିଥିଲେ ବି ଆଜି ପୁଣି ସମସ୍ତଙ୍କ ମୁହଁରେ ଗୋଟିଏ କଥା ଶୁଣିବାକୁ ମିଳୁଛି ଯେ ବିଳମ୍ବ ହେଲେ ବି ଯାହା ହେଉ ନିର୍ଭୟାଙ୍କୁ ନ୍ୟାୟ ମିଳିପାରିଛି। ଆଜି ତିହାର ଜେଲ କର୍ତ୍ତୃପକ୍ଷ ଦୋଷୀମାନଙ୍କୁ ବଡି ଭୋର 3ଟା 30 ମିନିଟରେ ଉଠାଇଥିଲେ। ସେମାନଙ୍କୁ ନିତ୍ୟକର୍ମ ସମ୍ପନ୍ନ କରିବା ପାଇଁ କୁହାଯାଇଥିଲା। ନିତ୍ୟକର୍ମ ପରେ ଧଳା ବସ୍ତ୍ର ବଦଳରେ କଳା ବସ୍ତ୍ର ପିନ୍ଧାଇ ଦିଆଯାଇଥିଲା। ଜେଲ ମ୍ୟାନୁଆଲ ନିୟମ ଅନୁସାରେ ସେମାନଙ୍କ ଶେଷ ଇଚ୍ଛା ବିଷୟରେ ପଚରା ଯାଇଥିଲା, କିନ୍ତୁ ସମସ୍ତେ ନୀରବ ରହିଥିଲେ। ନୀରବ ରହି ସେମାନଙ୍କ ଦୁଃଖର ସମ୍ବେଦନା ବ୍ୟକ୍ତ କରିବାକୁ ଚେଷ୍ଟା କରିଥିଲେ। ପୂର୍ବଦିନ ରାତିରେ ବିନୟ ଓ ମୁକେଶ ରାତ୍ର ଭୋଜନ କରିନଥିଲେ। ଅକ୍ଷୟ କିଛି ଚା ଖାଇଥିଲା, କିନ୍ତୁ ପବନ କିଛି ଖାଇନଥିଲା। ପୂର୍ବଦିନ ଦୋଷୀମାନଙ୍କୁ ରାତିରେ ଆଦୌ ନିଦ ହୋଇନଥିଲା। ତିହାର ଜେଲ ଆଗରେ ଭୋରରୁ ମହିଳାମାନଙ୍କ ଭିଡ଼ ଲାଗି ଯାଇଥିଲା। ଜାତୀୟ ପତାକା ସହିତ ସେମାନେ ନ୍ୟାୟ ଓ ନାରୀ ଶକ୍ତିର ବିଭିନ୍ନ ନାରା ଲଗାଇ ଏକ ପ୍ରକାର ଉତ୍ସବ ପାଳନ କରିଥିଲେ। ତିହାର ଜେଲ ବାହାରେ ଉତ୍ସବ ପାଳନ ଓ ଭିତରେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ବାତାବରଣ ଭିତରେ ଭୋର ଠିକ ଧାର୍ଯ୍ୟ ସମୟ 5ଟା 30 ମିନିଟରେ ମାଜିଷ୍ଟ୍ରେଟ ଓ ଜେଲ ଷ୍ଟାଫଙ୍କ ଉପସ୍ଥିତିରେ ପବନ ଜହ୍ଲାଦ ଫାଶ ଲିଭରକୁ ଟାଣି ଦେଇ ଚାରି ଦୋଷୀମାନଙ୍କୁ ଫାଶୀ ରଶିରେ ଝୁଲାଇ ଦେଇଥିଲା। ଦୀର୍ଘ 30 ମିନିଟ ଧରି ସେମାନେ ଫାଶୀ ରଶିରେ ସେମିତି ଝୁଲି ରହିଥିଲେ। ପରେ ସେମାନଙ୍କୁ 6ଟାରେ ଫାଶୀ କୂଅ ଭିତରକୁ ଓହ୍ଲାଇବା ପରେ ପୋଷ୍ଟମର୍ଟମ ପାଇଁ ଦୀନଦୟାଲ ହସ୍ପିଟାଲକୁ ନିଆଯାଇଥିଲା। ପୋଷ୍ଟମର୍ଟମ ପରେ ସେମାନଙ୍କ ଆତ୍ମୀୟ ସ୍ୱଜନମାନଙ୍କୁ ସେମାନଙ୍କ ଶବଗୁଡ଼ିକ ହସ୍ତାନ୍ତର କରାଯିବ ବୋଲି ତିହାର ଜେଲ କର୍ତ୍ତୃପକ୍ଷ କହିଛନ୍ତି। ଯଦି କାହାର ଶବ ଗ୍ରହଣ ନ କଲେ ଜେଲ ପରିସର ମଧ୍ୟରେ ଅନ୍ତିମ ସଂସ୍କାର କରାଯିବ ବୋଲି ସେ ରୋକଠୋକ ଜଣାଇଛନ୍ତି। ତିହାର ଜେଲ ଆଗରେ ଦିଲ୍ଲୀ ପୁଲିସ ମଧ୍ୟ ମିଷ୍ଟାନ୍ନ ବଣ୍ଟନ କରି ଖୁସି ମନେଇଥିବାର ଦେଖାଯାଇଛି। ନିର୍ଭୟାଙ୍କ ଗାଁରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ମିଷ୍ଟାନ୍ନ ବଣ୍ଟନ କରାଯାଇଛି। ଦେଶର ବିଭିନ୍ନ ସ୍ଥାନରେ ମିଷ୍ଟାନ୍ନ ବଣ୍ଟନ କରିବା ସହିତ ନ୍ୟାୟିକ ବ୍ୟବସ୍ଥା ପ୍ରତି ଆସ୍ଥା ପ୍ରକଟ କରାଯାଇଛି। ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତୀ ମଲିୱାଲ କହିଛନ୍ତି ଯେ ଆଜି ଏକ ଐତିହାସିକ ଦିନ। ନିର୍ଭୟାଙ୍କ ଆତ୍ମାକୁ ଶାନ୍ତି ମିଳିବ। ନିର୍ଭୟାଙ୍କ ଓକିଲ ସୀମା କୁଶବାହ କହିଛନ୍ତି ଯେ ବିଳମ୍ବ ହେଲେ ବି ଶେଷରେ ନ୍ୟାୟର ଜିତ ହୋଇଛି। ନିର୍ଭୟାଙ୍କ ମା କହିଛନ୍ତି ଯେ ନିର୍ଭୟା କେବଳ ମୋର ଝିଅ ନୁହେଁ, ସେ ଏ ଦେଶର ଝିଅ। ଦେଶର ଗୋଟିଏ ଝିଅକୁ ନ୍ୟାୟ ମିଳିପାରିଛି। 20 ମାର୍ଚ୍ଚ ଦିନଟିକୁ ନିର୍ଭୟା ନ୍ୟାୟ ଦିବସ ଭାବରେ ପାଳନ କରିବାକୁ ସେ ନିବେଦନ କରିଛନ୍ତି। ନିର୍ଭୟାଙ୍କ ବାପା କହିଛନ୍ତି, ଏହି ଦଣ୍ଡ ଦେଶର ଦୁଷ୍କର୍ମକାରୀମାନଙ୍କୁ ଏକ ବଡ଼ ଶିକ୍ଷା ହେବ। ଦେଶରେ ପୁଅ ଓ ଝିଅମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନ ରଖିବାକୁ ସେ ଅନୁରୋଧ କରିଛନ୍ତି। ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମା କହିଛନ୍ତି ଯେ ଫାଶୀ ଦଣ୍ଡ ବହୁତ ଆଗରୁ ପାଇବାର ଥିଲା, ବିଳମ୍ବ ହୋଇଗଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ନାରୀମାନଙ୍କ ସୁରକ୍ଷା ପାଇଁ ପୋଲିସ ଓ ଆଇନ ବ୍ୟବସ୍ଥାରେ ବିଶେଷ ସୁଧାର ହେବା ଆବଶ୍ୟକ। ନିର୍ଭୟାଙ୍କ ମାଙ୍କ ସ୍ୱରରେ ସମଗ୍ର ଦେଶବାସୀଙ୍କ ସ୍ୱର ଏକ ହୋଇ ଗୁଞ୍ଜରଣ ହେଉଛି। ଆଜିର ସୂର୍ଯ୍ୟୋଦୟରେ ଏକ ନୂଆ ତଥା ଐତିହାସିକ ସକାଳ ହେଉଛି।